ତ୍ରିରଙ୍ଗା କୁ ଅପମାନିତ କରିଥିବାରୁ ଗିରଫ ହୋଇପାରନ୍ତି ଜାମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଗିରଫ ପାଇଁ ଜୋର ଧରିଲା ଦାବି। ଦିଲ୍ଲୀରେ ମାମଲା ରୁଜୁ କଲେ ସୁପ୍ରିମକୋର୍ଟ ଆଇନଜୀବୀ। ଦେଶ ସାରା ମନ୍ତବ୍ୟର ବିରୋଧ। ନିଜ ରାଜ୍ୟରେ ହେଲେ ବିରୋଧର ଶିକାର। ତ୍ରିରଙ୍ଗା କୁ ଅପମାନିତ କରିଥିବାରୁ ଗିରଫ ହୋଇପାରନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଗିରଫ ପାଇଁ ଜୋର ଧରିଲା ଦାବି। ଦିଲ୍ଲୀରେ ମାମଲା ରୁଜୁ କଲେ ସୁପ୍ରିମକୋର୍ଟର ଆଇନଜୀବୀ। ଦେଶ ସାରା ମନ୍ତବ୍ୟର ବିରୋଧ। ନିଜ ରାଜ୍ୟରେ ହେଲେ ବିରୋଧର ଶିକାର। ଜାମ୍ମୁ କାଶ୍ମୀରରେ ପୁଣି ଥରେ 370 ଧାରା ଲାଗୁ କରି ତାଙ୍କର ସ୍ୱତନ୍ତ୍ର ପତାକା ନ ଫେରିଲେ ସେ ଭାରତର ଜାତୀୟ ପତାକା ତ୍ରିରଙ୍ଗାକୁ ସ୍ୱୀକାର କରିବେନି ବୋଲି ଶୁକ୍ରବାର ଦିନ ଦେଇଥିବା ମନ୍ତବ୍ୟ ପରେ ଓଡ଼ୁଆରେ ପଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ତାଙ୍କର ଏହି ବିବାଦୀୟ ମନ୍ତବ୍ୟ ପାଇଁ ଦେଶର ବିଭିନ୍ନ ଆଡ଼ୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଦେଶର ଗର୍ବ ଜାତୀୟ ପତାକାକୁ ଅପମାନିତ କରିଥିବାରୁ ବିଭିନ୍ନ ଦଳର ନେତାମାନେ ତାଙ୍କର ଏହି ପ୍ରକାର ମନ୍ତବ୍ୟର ଘୋର ବିରୋଧ କରିଛନ୍ତି। का तब सम्मान था जब हमारे स्टेट की मुख्यमंत्री थी भूतपूर्व, और इसलिए आज उनको जी कहने का मैं सम्मान नहीं करना चाहता। जो तिरंगा झंडा मैं उठाऊंगी नहीं। अरे तुम नहीं उठाओगे तो लोगों ने उठा लिया। हम उठा करके या जम्मू कश्मीर के अंदर हैं, तुमने जो करना करो। और इसको बॉर्डर खोलो श्रीमान मोदी जी, और उपकार वाले और इनको सीधा बाहर रवाना करो। हिंदुस्तान के अंदर इनकी कोई जरूरत नहीं है। अब इनको बाहर फेंकना होगा और यहाँ के पार्लियामेंट से इनको बर्खास्त किया जाए श्रीमान स्पीकर साहब, और इनको पाकिस्तान रवाना किया जाए और चाइना रवाना किया जाए। ତ୍ରିରଙ୍ଗା କୁ ଅପମାନିତ କରିବା ଅର୍ଥ ଦେଶକୁ ଅପମାନ। ଦେଶ ବିରୋଧୀ ମନ୍ତବ୍ୟ ପାଇଁ ମେହବୁବା ମୁଫ୍ତିଙ୍କର ଗିରଫ ଦାବି କରାଯାଇଛି। ତେବେ ଯେଉଁ ଜାମ୍ମୁ କାଶ୍ମୀରରେ 370 ଧାରା ପୁନର୍ଲାଗୁ କରିବା ପାଇଁ ସେ ଏପରି ମନ୍ତବ୍ୟ ଦେଇଛନ୍ତି, ସେଠାରେ ତାଙ୍କୁ ବିରୋଧ କରି ବିଶାଳ ବିକ୍ଷୋଭ ର୍ୟାଲିର ଆୟୋଜନ କରିଛନ୍ତି ଡୋଗ୍ରା ଫ୍ରଣ୍ଟ ସହ ଅନ୍ୟ କେତେକ ସଂଗଠନ। ଏବେ ଆହୁରି ବଢ଼ିବାକୁ ଯାଉଛି ମୁଫ୍ତିଙ୍କ ଅଡ଼ୁଆ। ସୁପ୍ରିମକୋର୍ଟର ଜଣେ ଆଇନଜୀବୀ ବିନୀତ ଜିନ୍ଦଲ ଦିଲ୍ଲୀ ପୋଲିସ କମିଶନରଙ୍କୁ ଚିଠି ଲେଖି ମୁଫ୍ତିଙ୍କ ବିରୋଧରେ କେସ୍ ରୁଜୁ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଆଇପିସିର ଧାରା 121, 151, 153A, 295, 298, 504, 505 ଏବଂ ନ୍ୟାସନାଲ ଅନର ଆକ୍ଟର ବିଭିନ୍ନ ଧାରାରେ ମେହବୁବାଙ୍କୁ ଗିରଫ ପାଇଁ ପ୍ରାର୍ଥନା କରିଛନ୍ତି ଆଇନଜୀବୀ। ଦେଶ ବିରୋଧୀ ମନ୍ତବ୍ୟ ପାଇଁ ଆଗକୁ ମହଙ୍ଗା ପଡ଼ିବ ଏବଂ ସେ ଏଥିପାଇଁ ଗିରଫ ହୋଇପାରନ୍ତି ବୋଲି କୁହାଯାଉଛି। ଜାମ୍ମୁ କାଶ୍ମୀରରେ 370 ଧାରା ପୁଣି ଲାଗୁ କରିବା ପାଇଁ ଏନ୍ସି, ପିଡିପି, କଂଗ୍ରେସ, କମ୍ୟୁନିଷ୍ଟ ଦଳମାନଙ୍କ ଦ୍ୱାରା ଗଠିତ ହୋଇଥିବା ଗୁପ୍ତାର ଗୋଷ୍ଠୀ ନିଜର ଉଦ୍ଦେଶ୍ୟ ସାଧନ ପାଇଁ ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇ ଚାଲିଛନ୍ତି, ଯାହା ସେମାନଙ୍କର ଦେଶ ବିରୋଧୀ ଏଜେଣ୍ଡାକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।